ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆସ, ଆଜି ବନେଇବା କଦଳୀ ପତୁଆ। ସମସ୍ତେ ତ ଭଣ୍ଡା ପତୁଆ, ମଦରଙ୍ଗା ପତୁଆ କରି ଖାଇଛନ୍ତି। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଘରେ କଦଳୀ ପତୁଆ ଖାଇବେ। ଫାଷ୍ଟ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ କଦଳୀକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଠି ଚୁନ ଚୁନ ଆଳୁ କାଟିକି ରଖିଦେଇଥିଲି। ତାପରେ କଢ଼େଇରେ ବସେଇଦେଲି, ତେଲ ଦେଇକି, ଜିରା ପକେଇକି, ପିଆଜ ଦେଇକି ଭାଜିଦେଲି। ଟିକେ ଲାଲ ପଡ଼ି ଆସିଲା ପରେ ଟମାଟୋ ଦେଇକି ଟିକେ ଚଟେଇ ଦେଲି। ଚଟେଇ ଦେଲା ପରେ ମସଲା ଦେଇଦେଲି। ମସଲା ଦେଇଦେଲା ପରେ ସମୟ ଛାଡ଼ିଦେଲି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ସ୍ୱାଦ ଅନୁସାରେ ପକାଇ ଦେଇକି, ଲଙ୍କାଗୁଣ୍ଡ ପକାଇ ଦେଇକି ସ୍ୱାଦ ଅନୁସାରେ ଛାଡ଼ିଦେଲି କିଛି ସମୟ ପାଇଁ। ପୁରା ଆଳୁ ଦେଇଦେଲି। ଆଳୁକୁ ଟିକେ ଚଟେଇ ଦେଇକି ପକାଇଦେଲି। ପକାଇ ଦେଲା ପରେ ଛାଡ଼ିଦେଲି 10 ମିନିଟ୍। 10 ମିନିଟ୍ ଛାଡ଼ିଦେଲା ପରେ କାଢ଼ିଦେଲି। ଆଳୁ ଟିକେ ସିଝିଗଲା ପରେ, ବେଶୀ ବି ସିଝିବା ଦରକାର ନାହିଁ, ଜଷ୍ଟ ଅଧା ଟିକେ ସିଝିଗଲା ପରେ କଦଳୀ ବଡ଼ା ପେଷ୍ଟ କରିକି ରଖିଥିବା ସେ କଦଳୀ ଦେଇଦେବା। ତାପରେ ଚଟେଇ ଦେଇକି ପୁଣି ଟିକେ ଢଙ୍କେଇ ଦେବା। 10 ମିନିଟ୍ ରଖିଦେବା। ରଖିଦେଲା ପରେ ଢଙ୍କେଇ ରଖିବା। ରଖିଦେଲା ପରେ ତା ଉପରେ ଚଟେଇ ଦେଇକି ଦେଖିବା ହେଇଛି କି ନା ଟେଷ୍ଟ। ତାପରେ ବାଢ଼ିଦେବା, ପଖାଳ ସହ ଖାଇବା।